ନମସ୍କାର, ଓମ୍ ନମ ଶିବାୟ। ସମସ୍ତଙ୍କୁ ଆଜିର ମହାଶିବରାତ୍ରି ଉପଲକ୍ଷେ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଯାଇକି ଆସିଲି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରୁ। ଆଉ ସବୁ ଶିବାଳୟରେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଲାଇନରେ ଛିଡ଼ା ହେଇଛନ୍ତି, ପାଣି ମୁନ୍ଦେ ବି ପିଇନାହାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସବୁ ଭକ୍ତ ମଣ୍ଡଳୀ କ'ଣ କରିଛନ୍ତି ନା, ଫୁଲ, ବେଲପତ୍ର, କ୍ଷୀର, କଦଳୀ, ନଡ଼ିଆ ସବୁ ଗୋଟେ ଗୋଟେ ଜରିରେ, ପଲିଥିନରେ ସବୁଥିରେ ନେଇକି ଯାଇଛନ୍ତି, ଯାହାଦ୍ୱାରା କି ଗର୍ଭଗୃହକୁ ଗଲା ବେଳକୁ ବହୁତ ସମୟ ବିଳମ୍ବ ହେଉଛି। ଆପଣମାନେ ବି ଅସୁବିଧାରେ ପଡ଼ୁଛନ୍ତି, ବୃଦ୍ଧ ଲୋକମାନେ ବି ଅସୁବିଧାରେ ପଡ଼ୁଛନ୍ତି ଆଉ ବହୁତ ବିଳମ୍ବ ହେଉଛି। ଏହାଦ୍ୱାରା ମହାପ୍ରଭୁଙ୍କର ନୀତିକାନ୍ତିରେ ମଧ୍ୟ ବିଭ୍ରାଟ ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବାର ବାର ଅନୁରୋଧ କରୁଛି କି ଆପଣ ଖାଲି ଦର୍ଶନ ଶୃଙ୍ଖଳିତ ଭାବରେ ଯାଇକି କରନ୍ତୁ। ଆଉ ଆଜି ଫୁଲ, ବେଲପତ୍ର କେହି ନିଅନ୍ତୁ ନାହିଁ। ଯଦି ନେଉଛନ୍ତି ତ ଗୋଟେ ଜାଗାରେ ଆପଣ ରଖନ୍ତୁ ଆଉ ସେବାୟତ ଭାଇମାନେ ତାକୁ ପଛରେ ନେଇକି ଅର୍ପଣ